ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ ପକ୍ଷରୁ ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ସର୍ବଭାରତୀୟ ସ୍ତରର ଆନ୍ଦୋଳନରେ ସାମିଲ ହେବେ ପ୍ରାୟ 10 ଲକ୍ଷ କର୍ମଚାରୀ ପୁଣି ଅଶାନ୍ତ ସମ୍ବଲପୁର ବୁର୍ଲା ସହର ବିଳମ୍ବିତ ରାତିରେ ନେତାଜୀ ଛକରେ ଗୋଷ୍ଠୀ ସଂଘର୍ଷ ଲୁହା ରଡ୍ ଓ ଭୁଜାଲି ଆକ୍ରମଣରେ ଦୁଇ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ବୁର୍ଲା ପୋଲିସର ତଦନ୍ତ ଜାରି ଭୁବନେଶ୍ୱର ନବରଙ୍ଗପୁର ଯାଉଥିବା ବେଳେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ସୋମପେଟା ନିକଟରେ ଟିପରକୁ ଧକ୍କା ଦେଲା ବସ୍ ଘଟଣାସ୍ଥଳରେ ହେଲ୍ପରଙ୍କ ମୃତ୍ୟୁ କେନ୍ଦୁଝର କନ୍ତାଳ ଗ୍ରାମରେ ଜନନୀ ଯନ୍ତ୍ରଣା ରାସ୍ତା ଭଲ ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ପୁଣି ଷ୍ଟ୍ରେଚରରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ମାଆକୁ ସମ୍ମାନ ସ୍ଲୋଗାନ ପରି ପିହୁ ଉଲ୍ଲାସ ଓ ଅକ୍ଷୟଙ୍କ ପରି ମାଆଙ୍କ ଆଖିରୁ ଶୁଖୁଣି ଲୁହ ନ୍ୟାୟ ମାଗିଲେ ମିଳୁଛି ନିର୍ଯାତନା ଓ ଧମକ ପୋଲିସ ପ୍ରଶାସନ ଉପରୁ ହଟୁଛି ଭରଦା ଶ୍ରୀଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବଡ଼ ଆଲୋଚନା ଗ୍ଲୋବାଲ ଓଡ଼ିଆ କମ୍ୟୁନିଟି ମିଟ୍ରେ ଏକଜୁଟ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗଜପତି ମହାରାଜା ଦିବ୍ୟ ସିଂ ଦେବ ବିଶ୍ୱ ଓଡ଼ିଆ ସମୁଦାୟଙ୍କୁ ଦେଲେ ଶ୍ରୀଜଗନ୍ନାଥ ଧାମ ବିକାଶର ଆହ୍ୱାନ ଏବଂ ଦ୍ୱିତୀୟ T20ରେ ଇଂଲଣ୍ଡକୁ 7 ୱିକେଟରେ ହରାଇଲା ଭାରତ 165 ରନ୍ର ଟାର୍ଗେଟକୁ 3 ୱିକେଟ ହରାଇ ହାସଲ କଲା ବିରାଟ ବାହିନୀ ଡେବ୍ୟୁ ମ୍ୟାଚ୍ରେ ଚମକିଲେ ଶାନ୍ତି ସାଥ